ବାଲେଶ୍ୱର ଜଳେଶ୍ୱରରେ ଦୁର୍ଘଟଣା। ଏକ କଣ୍ଟେନର ଟ୍ରକକୁ ପଛପଟୁ ଦେଲା ଧକ୍କା। ଟ୍ରକ୍ ଡ୍ରାଇଭର ଗୁରୁତର ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଜଟଳିକା ନିର୍ମାଣ ପାଇଁ ଜାରି ହେଲା ନିୟମାବଳୀ। ରାତିରେ ନିର୍ମାଣ ମନା। ବିଡିଏ ପକ୍ଷରୁ ନିୟମାବଳୀ ଜାରି। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ସିଏ ବିରୋଧରେ ବିବାଦୀୟ ବୟାନ ଦେଇ ପାଞ୍ଚ ଦିନିଆ ପୋଲିସ ହେଫାଜତରେ। ସର୍ଜିଲ ଇମାମ ଜେଏନ୍ୟୁ ଛାତ୍ର ତଥା ସ୍ୱେଚ୍ଛାସେବୀ ସର୍ଜିଲଙ୍କ ନାଁରେ ରହିଛି ଦେଶଦ୍ରୋହ ମାମଲା। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ବିଧାନସଭା ପରିସରରେ ପ୍ରାର୍ଥନା ସଭାର ଆୟୋଜନ। ସେପଟେ ଦିଲ୍ଲୀ ରାଜଘାଟରେ ଜାତିର ପିତାଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ପବିତ୍ର ଶ୍ରୀପଞ୍ଚମୀ। ସ୍କୁଲ କଲେଜରେ ଜ୍ଞାନ ଓ ବିଦ୍ୟାଦେବୀ ମା ସରସ୍ୱତୀଙ୍କ ପୂଜା ଆୟୋଜନ। ମାଙ୍କୁ ଆବାହନ କଲେ ଛାତ୍ରଛାତ୍ରୀ।